ମାର୍ଚ୍ଚରେ ଚତୁର୍ଥ ଲହର ଆସିପାରେ। ମାତ୍ର 40% ନେଇଛନ୍ତି ବୁଷ୍ଟର ଡୋଜ୍। ଗତ 24 ଘଣ୍ଟାରେ ଓଡ଼ିଶାରେ 2 ଆକ୍ରାନ୍ତ ଚିହ୍ନଟ। ମାସ୍କ ପରିଧାନ ସହ ଟିକା ନେବାକୁ ପରାମର୍ଶ। କରୋନା ଚତୁର୍ଥ ଲହର ଆସନ୍ତା ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗରୁ ସ୍ୱତନ୍ତ୍ର ସଚିବ ଡକ୍ଟର ଅଜିତ ମହାନ୍ତି କହିଛନ୍ତି। ଗତ 24 ଘଣ୍ଟାରେ ଚୀନରେ 3 ଲକ୍ଷରୁ ଅଧିକ ଓ ଭାରତରେ 173 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟାରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କୋରାପୁଟ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି ବୋଲି ସ୍ୱତନ୍ତ୍ର ସଚିବ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସର୍ଭେ ଅନୁସାରେ ଚାଇନାରେ ଏବାଜତ ପିକ୍ ଆସିନାହିଁ। ଜାନୁଆରୀ 13ରୁ 15 ତାରିଖ ମଧ୍ୟରେ ପିକ୍କୁ ଆସିବ। ଦୈନିକ 7ରୁ 10 ଲକ୍ଷ ସଂକ୍ରମିତ ହେବେ। ପିକ୍ ବେଳେ ଚାଇନାରେ ଦୈନିକ 25,000 ପର୍ଯ୍ୟନ୍ତ ମୃତ୍ୟୁ ଘଟିପାରେ। ସେହି ଅନୁସାରେ ମାର୍ଚ୍ଚରେ ଭାରତରେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ। ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ବଢ଼ିପାରେ। ସେଥିପାଇଁ ଗହଳି ଜାଗାକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଭାରତରେ 90% ଲୋକ ଡବଲ ଡୋଜ୍ ଟିକା ନେଇଛନ୍ତି। 40% ବୁଷ୍ଟର ଡୋଜ୍ ନେଇଛନ୍ତି। ବାକି ଲୋକେ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ଯେଉଁମାନେ ଡବଲ ଡୋଜ୍ ନେଇସାରିଥିବେ ସେମାନେ ନାଜାଲ ଭ୍ୟାକ୍ସିନ୍ ନେଇପାରିବେ। ବିଶେଷ ଭାବେ ବିଦେଶ ଫେରାନ୍ତ ଉପରେ ନଜର ରଖାଯାଇଛି। ଚାଇନା, ଜାପାନ ସମେତ କରୋନା ସଂକ୍ରମିତ ରାଷ୍ଟ୍ରରୁ ଆସୁଥିବା ଲୋକଙ୍କ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି। ପଜିଟିଭ୍ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ବ୍ୟବସ୍ଥା ହୋଇଛି। ଏବେ ହକି ବିଶ୍ୱକପ୍ ଥିବାରୁ ବାହାର ଦେଶର ଖେଳାଳି ଓ ଦର୍ଶକ ଓଡ଼ିଶା ଆସିବେ। ଝାରସୁଗୁଡ଼ା, ଖୋର୍ଦ୍ଧା, କଟକରେ ଅଧିକ ଜନସମାଗମ ହେବ। ତେଣୁ ଏସବୁ ଜିଲ୍ଲାରେ କଡ଼ାକଡ଼ି ନିୟମ ପାଳନ କରାଯିବ।